ସକାଳୁ ପାନ ଖଣ୍ଡେ ଖାଇନି ଯେ ପାଟିଟା ଆମ୍ବିଳା ହେଇଗଲା। ସୋମାକୁ ଡାକିଲେ ସୋମା ପାନ ଡାଲାଟା ଆଣି ଦିଅନ୍ତା। ଆରେ ସୋମା, ଏ ସୋମା, ଏ ମା ଟିକେ ଆଇଲୁ ମୋ ପାନ ଡାଲାଟା ଖୋଜିଦେଲୁ। କଣ ଅଛୁ ଘରେ ନା କୁଆଡେ ଯାଇଛୁ ବା? ମା ଘରେ ଅଛୁ, ମତେ ସିନା ଦିଶୁ ନାହିଁ, ତୋ କାନକୁ କଣ ଶୁଭୁ ନାହିଁ? ଆରେ ମା କୁଆଡେ ଗଲୁ? ଟିକେ ଆ ପାନ ଖଣ୍ଡେ ଖାଇବି, କେତେବେଳୁ ଖାଇ ନାହିଁ। ଦେଖିଲୁ ଟିକେ ଖୋଜିଦେଲୁ। ହଁ ଦେଖା ସେମିତି ଯାଉନାହିଁ ନା କଣ କରିଥିଲ ମା? ଟିକେ ଖୋଜିଦେ। ହାତ ପାଖରେ ରଖାଇଛି। କଣ କରିବି ରେ ବିଧାତା, କଣ କରିବି? ଆଖିକି ତ ଆଉ ଦେଖା ଯାଉନାହିଁ। ହଉ ହଁ ମନ ଦେଇ ପଢିବୁ, ମୋ ପୁଅର ଦୁଃଖ ନବୁଲ ମା। ଯା ମନ ଦେଇ ପଢିବୁ, ଟଙ୍କା ନଦେଲେ ଆଉ କଣ କରିଥାନ୍ତି? ଏ କଥା ଆଖିଟା ଆଖି ଥାଇ ଯାହା ମଣିଷ ଭଳି ଜୀବନ କାଟିବାକୁ ପଡୁଛି। ଆଉ କଣ କରିବି? ଏ ଜୀବନ ଥାଇ ଯାହା, ଏ ଜୀବନ ନଥାନ୍ତି ଝିଅ ମରିଗଲେ ଆହୁରି ଭଲ ହୁଅନ୍ତା। ଆଉ କାହିଁକି ଏ ଜୀବନ ରହିଛି? ହେ ପ୍ରଭୁ ନେଇଯାଅ ମତେ, ଶୀଘ୍ର ନେଇଯାଅ। ଆଉ ମୋର ଏ ଦୁନିଆରେ ବଞ୍ଚିବାକୁ ଇଚ୍ଛା ନାହିଁ। ଏଇ କେତେ ଦିନ ହେଲାଣି ମୋ ଆଖିକି ଆଉ ଭଲ ଦେଖା ଯାଉ ନାହିଁ। ଆଉ ଏ ଜୀବନ ରହିଯା ନରହି ସେଇନା। ପତ୍ରପା କହିଥିଲେ ତୁ କଣ କରିଥାନ୍ତୁ? ଆଉ କଣ ଦିଟା ନୂଆ ଆଖି ନଗେଇ ଦେଇଥାନ୍ତୁ? ଡାକ୍ତର କିରେ ବାବା, ଡାକ୍ତର କଣ ମାଗଣା ଦେଖିବ? ପଇସା ନବ ନା? କଣ ଜାଣିନେଇ ତୁ କଣ କେତେ କଷ୍ଟରେ ରହିଛୁ, କେତେ ଅଭାବ ସଂସାର ତୋର। ମୁଁ ମା ହୋଇ ସବୁ ଜାଣୁଛି ରେ ବାବା। ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଲା ବେଳକୁ ତୁ ଆକାରାନ୍ତ ହେଇ
ସେଇଥିପାଇଁ ଏଠି ଆଶ୍ୱାସ କରିଦେଉଛି। ଓହୋ ମାଉସୀ ମୋ ନାମରେ ତ ଟଙ୍କା ପଇସା କିଛି ନାହିଁ। ଆଉ ତାକୁ କଣ ଶିକ୍ଷା ଦେବି? ସେଇ କଥା ଭାବି ମନ ଦୁଃଖ କରୁଥିଲି ଆଉ। ତୁମେ ଏଇଥିପାଇଁ ମନ ଦୁଃଖ କରିଛ? ଆଚ୍ଛା ଠିକ ଅଛି ବତ୍ସ, ମୁଁ ଯେତେବେଳେ ଆସିଗଲେ ତୁମର ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ମାଉସୀଙ୍କର ଆଖି ଅପରେସନ ହବ, ସେ ସବୁ ଜିନିଷ ପୁଣି ଭଲ ଭାବରେ ଦେଖିପାରିବେ। ଶୁଣ ବଂଶୀଧର, ଆସନ୍ତା ରବିବାର 22 ତାରିଖ ଦିନ ଆମ ଗାଁ ମହିଳା ସମିତି ଭାବେ ରୋଟାରୀ କ୍ଲବ ତରଫରୁ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହବ। ସେଠାରେ ସେମାନେ ଗରିବ ଲୋକମାନଙ୍କର ଆଖି ରୋଗର ଚିକିତ୍ସା ମାଗଣାରେ କରିବେ। ଆଖି ଅପରେସନ, ଚଷମା ବଣ୍ଟନ, ଔଷଧ ଆଦି କାର୍ଯ୍ୟ ସବୁ କିଛି ମାଗଣାରେ କରାଯିବ। ସତରେ ଦିଦି କେମିତି? ଆରେ ଖାଲି ସେତିକି ନୁହେଁ, ଆଉ ଗରିବ ଲୋକମାନଙ୍କର ରୋଗୀମାନଙ୍କର ଯିବା ଆସିବା ରହିବା ଖାଇବା ସବୁ କିଛି ସେମାନେ ମାଗଣାରେ ହିଁ କରିବେ। ତେଣୁ ତୁମକୁ ଗୋଟିଏ ହେଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଯାହା ହେଉ ଦିଦି ତମେ ଆଜି ଆସି ଏ କଥା ଜଣେଇ ମୋ ମନର ଦୁଃଖକୁ ପୁରା ହାଲକା କରିଦେଲ। ମୁଁ ନିଶ୍ଚୟ ଘରକୁ ନେଇଯିବି, ନିଶ୍ଚୟ ନେଇକିରି ଯିବି। ଆଚ୍ଛା ଠିକ ଅଛି ବଂଶୀଧର, ତୁମେ ଏଇ କାଗଜ ଖଣ୍ଡକ ରଖ। ତମେ କଣ କହୁଛ? ଏଭଳି ଲୋକ ସବୁ ଅଛନ୍ତି, ଆମ ଗରିବମାନଙ୍କ ପାଇଁ ଏମିତି ସବୁ କାମ କରୁଛନ୍ତି। ହରେ ଭଗବାନ, ସେମାନଙ୍କର ମଙ୍ଗଳ କର ପ୍ରଭୁ, ସେମାନଙ୍କର ମଙ୍ଗଳ କର। ତାପରେ ମୋତେ ଟିକେ ନେଇ ଘରେ ଛାଡ଼ିଦେଇ ଆସିବୁ। ଟିକେ ବିଶ୍ରାମ କରି
କରି କଟକ ଆଉ ଏ ବୟସ ଆପଣଙ୍କ ଆଖି ମାନେ ଠିକ୍ ଅଛି ଅସୁବିଧା କିଛି ନାହିଁ କ'ଣ ହେଉଛି ଅସୁବିଧା ଆପଣ ଭିତରକୁ ଯାଆନ୍ତୁ ମୁଁ କହୁଛି ସେ ପରୀକ୍ଷା କରି ରିପୋର୍ଟ ମାଉସୀ କ'ଣ ଅସୁବିଧା ହେଉଛି କେତେ ଦିନ ହେଲାଣି ଦିନରେ କମ୍ ଦିଶୁଛି ନା ରାତିରେ କମ୍ ଦିଶୁଛି କୋଉଠି ଡାକ୍ତରଙ୍କ ପାଖରେ ସମସ୍ୟା କରୁଥିଲେ ହଉ ମା ଆଜି ପଢ଼ାନ୍ତୁ ଆପଣଙ୍କର ବିଆଟିରେ ମୋତିଆ ବିନ୍ଦୁ ହେଇଛି ହେଲା ନା ସେକେଣ୍ଡର ଆଟେଣ୍ଡାଣ୍ଟ କିଏ ଆପଣ ତାଙ୍କର ଦୁଇ ଆଖିରେ ମୋତିଆ ବିନ୍ଦୁ ହେଇଛି ଗୋଟେ ଆଖିରେ ଆପାତତଃ ମୋତିଆ ବିନ୍ଦୁ ପାତଳ ଅବସ୍ଥାରେ ତାକୁ ତୁରନ୍ତ ଅପରେସନ୍ କରାଯାଏ ସିଷ୍ଟର ପେସେଣ୍ଟକୁ ଓଟିକି ନେବା ବନ୍ଦୋବସ୍ତ କରେ ଜାଣନ୍ତୁ ମା କିଛି ଅସୁବିଧା ହେବନି ବ୍ୟସ୍ତ ଆଜ୍ଞା
ପୁଅ ଆଖିରେ ଲାଗିଛି। ହଁ ହଁ ବହୁତ ଭଲ। କଣ ଭାବୁଛ? ଏବେ All our request is to stay for the fashion show. ତମ କଥା ସତରେ? All our request is to stay for the fashion show. ହ୍ୟାଲୋ ମା କଣ କରିବି? ଏତେ ସୁନ୍ଦର ଲୋକ ସେମାନେ, ଏତେ ଭଲ ବ୍ୟବହାର ସେମାନଙ୍କର। ଖାସ କରି ଶିଶୁ ଆଲୋକ ସାରେ କିଏ ଥିଲେ? ମାଉସୀ ଆଙ୍ଗୁଠି କେଇଟା? ତିନିଟା ସବୁ ବହୁତ ଭଲ ଦେଖାଯାଉଛି ବାପା। ଗୋଟାଇ ବଢିଆ ଦେଖାଯାଉଛି। ସବୁ ଦେଖିପାରୁଛୁ। ଯଦି ଆମର ଭଉଣୀମାନେ, ଏଇ ସଭ୍ୟମାନେ ଯଦି ଆମର ଶାଶୁଙ୍କୁ ନ ଭଲରେ ଚିକିତ୍ସା କରିଦେବେ, ବାପା ସାରେ ଅଛନ୍ତି ସିଏ ତ ଖବର ବହୁତ ଭଲ ବୁଝିଲେ। ମୋ ଜୀବନରେ ମରିଆ ଯାକେ ତାଙ୍କୁ ଭୁଲି ପାରିବି ନାହିଁ। ଆଉ ଆଲୋକ ସାରକୁ ଗୋଟେ କୋଟି ପରମା ଦିଅନ୍ତୁ। କୋଟି ପରମାର ସବୁ ଏ ସଂସାର ସମସ୍ତଙ୍କୁ ମୁଁ କୋଟି କୋଟି ଆଶୀଷ ଦଉଛି। ଏ ବର୍ଷ